ଫ୍ରେଣ୍ଡସ୍, ଏହି ଯେଉଁ ପାର୍କଟି ଦେଖୁଛନ୍ତି, ଏହି ପାର୍କଟି ଭୁବନେଶ୍ୱର ପାତ୍ରପଡ଼ା 5 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଛି, ଯେଉଁଟାକି ଡିଏନ୍ ରେଙ୍ଗାଳିଆ ପାଖରେ, ସପିଂ ମଲ୍ ପାଖରେ ହିଁ ଅଛି। ଏବଂ ତା ଭିତରେ ଏଇଭଳି ଅନେକ ଫୁଲ ଗଛ ଅଛି ଏବଂ ଭଲ ସୁନ୍ଦର ଭାବରେ ବି ସଜା ଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏବେ ମୁଁ ରୋଡ଼ କ୍ରସିଂ ଓଭର ବ୍ରିଜ୍ ଉପରେ ରହି ଦେଖାଇ ଦେଉଛି ତାର ରୋଡ଼ ଭ୍ୟୁଟି, ଯେଉଁଟାକି ଏବେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ଖୋର୍ଦ୍ଧା ପଟକୁ ଯିବା ରାସ୍ତା। ଏହି ବିଲ୍ଡିଂର ଲାଷ୍ଟରେ ଯେଉଁ ବିଲ୍ଡିଂଟି ଦେଖାଯାଉଛି, ସେଇଟା ହେଉଛି ଡିଏନ୍ ରେଙ୍ଗାଳିଆ ସପିଂ ମଲ୍। ଏବଂ ଏହି ଓଭର ବ୍ରିଜ୍ ତଳୁ ଯଦି ଆପଣ ଯାଉଛନ୍ତି, ଖୋର୍ଦ୍ଧା ପଟ ଆସୁଛନ୍ତି, ତାହେଲେ ଏହି ପାର୍କଟି ବାଁ ପଟକୁ ରହୁଛି ଏବଂ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଡାହାଣ ପଟକୁ ରହୁଛି। ଏହି ଗେଟ୍ଟି ହେଉଛି ପାର୍କର ମୁଖ୍ୟ ଗେଟ୍ ଏବଂ ଯେହେତୁ ମେନ୍ ଗେଟ୍ ବନ୍ଦ ରହିଛି, ଆମେ ଏବେ ସେଇ ସାଇଡ଼୍ ଗେଟ୍ରେ ଭିତରକୁ ଯିବା। ଏବଂ ଏହି ପାର୍କଟି ଓଡ଼ିଶା ସରକାରଙ୍କ ଦ୍ୱାରା ବନାଯାଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ହେଉଛି ଔଷଧୀୟ ବୃକ୍ଷଲତାର ଗୋଟେ ଉଦ୍ୟାନ। ଏବଂ ତା ଭିତରକୁ ପର୍ ହେଡ଼୍ ଯଦି ଆପଣ ଟିକେଟ୍ କରୁଛନ୍ତି, ପର୍ ହେଡ଼୍ ପାଖାପାଖି ପଡ଼ୁଛି ଏଣ୍ଟ୍ରି ଫିସ୍ 20 ଟଙ୍କା, ଆପଣ ଦେଖିପାରୁଥିବେ ଟିକେଟ୍ରେ। ଏବଂ ଏହି ପାର୍କଟି ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ ହାତରେ ରହିଛି, ଯେଉଁଟାକି 160 ଏକର ଜାଗାରେ ଏହି ପାର୍କଟି ବନାଯାଇଛି। ୟା ଭିତରେ ଦୁଇଟି ପାର୍କ ରହିଛି, କିନ୍ତୁ ଆଉ ବାକି ଯୁଆଡ଼େ ଆପଣ ବୁଲିବେ, ସବୁ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସବୁ ଲାଗିଛି। ଆପଣ ଏବେ ଦେଖନ୍ତୁ, ଏଇଠି ଲେଖା ହେଇଛି ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର, ପାତ୍ରପଡ଼ା, ଭୁବନେଶ୍ୱର, ବନପାଳଙ୍କ କାର୍ଯ୍ୟାଳୟ। ଏଠି ବି ଇଂଲିଶରେ ବି ଲେଖା ହେଇଛି ପିଏନ୍ଜି। ଦେଖି, ମୁଁ ଏବେ ଆପଣଙ୍କୁ ବୁଲେଇ ଦେଖାଉଛି। ପାର୍କର ସବୁ ଜାଗା ତ ସୁଟିଂ କରିହେବ ନାହିଁ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଏବେ ମୁଁ ଗୋଟେ ଗୋଟେ ଜାଗାର ସର୍ଟ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ବହୁତ ଭଲ ଜାଗା ଅଛି। ପାର୍କଟି ଖୋଲା ରହୁଛି ସକାଳ 9ଟାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ରହୁଛି ଖୋଲା। ଆପଣ ଏହି ସମୟ ଭିତରେ ଯେତେବେଳେ ଆସିବେ, ତା ଭିତରେ ବୁଲିକି ଯାଇପାରିବେ। ଆପଣଙ୍କୁ ମୁଁ ଏବେ ଦେଖାଉଛି ଅନେକ ଗୁଡ଼ିଏ ଫୁଲ ଗଛ ଦେଖାଉଛି ଏଠି। ସବୁ ଫୁଲର ନାଁ ତ ମୁଁ ଜାଣିନି, ଫିର୍ ବି ଆପଣଙ୍କୁ ବିଭିନ୍ନ ପ୍ରକାର ଫୁଲ ଏଠୁ ମୁଁ ଦେଖାଉଛି। ପାର୍କରେ ଥିବା ଅନେକ ଗୁଡ଼ିଏ ଫୁଲ ଆପଣ ଦେଖନ୍ତୁ। ଭଲ ସୁନ୍ଦର ସୁନ୍ଦର ଫୁଲ ବି ୟା ଭିତରେ ଅଛି ସବୁ। ଆଉ ପାର୍କଟି ବି ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ଏରିଆରେ ତିଆରି ହେଇଛି। ଏଟା କି ଗେଟ୍ ପାଖରେ ଗୋଟେ ରହିଛି ରୋଡ଼ କଡ଼ରେ ଏବଂ ଭିତରକୁ କିଛି ବାଟ ଗଲେ ସେଠି ଆଉ ଗୋଟିଏ ପାର୍କ ରହିଛି, ଯେଉଁଟାକି ଚରକ ଋଷିଙ୍କର ଏକ ମୂର୍ତ୍ତି ବି ତା ଭିତରେ ରହିଛି। ସେଠି ଆଗକୁ ଗଲେ ଆମେ ଦେଖିପାରିବା। ଏବେ ଆପଣଙ୍କୁ ଏହି ଫୁଲ ଦେଖନ୍ତୁ, ଭଲ ସୁନ୍ଦର ସୁନ୍ଦର ଫୁଲ ବି ଅଛି। ଆପଣମାନେ ଏବେ ଏହି ଯେଉଁ ପାର୍କଟି ଦେଖୁଛନ୍ତି, ଏହି ପାର୍କଟି ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର ଭାବରେ ପରିଚିତ ଓଡ଼ିଶାରେ ଏବଂ ପାର୍କଟି ସମ୍ପୂର୍ଣ୍ଣ ରହିଛି ଭୁବନେଶ୍ୱର ପାତ୍ରପଡ଼ା 5 ନମ୍ବର ଜାତୀୟ ରାଜପଥ କଡ଼ରେ, ଯେଉଁ ଜାଗାରେ ଡିଏନ୍ ରେଙ୍ଗାଳିଆ ସପିଂ ମଲ୍ ରହିଛି, ତାର ଅପୋଜିଟ୍ ସାଇଡ଼୍ରେ ରହିଛି। ଏବଂ ପାର୍କର ଗେଟ୍ ସାମ୍ନାରେ ଗୋଟିଏ ରୋଡ଼ କ୍ରସିଂ ଓଭର ବ୍ରିଜ୍ ରହିଛି ଲୁହାର, ଯେଉଁଟିକି ହଳଦିଆ କଲର୍ର। ଏହି ପାର୍କଟିକୁ ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହିଁ ପାର୍କଟିକୁ ଉଦ୍ଘାଟନ କରିଥିଲେ। ପାର୍କ ଭିତରକୁ ଏବେ ଯେବେ ଆମେ ପ୍ରବେଶ କଲୁ, ଏଇଟା ପୁରା ଫାଙ୍କା ସମୟ ଥିଲା, ମାନେ ଦିନ 1ଟାଏ ସମୟ ଥିଲା, ଯେଉଁ ଟାଇମ୍ରେ ହିଁ କୌଣସି ଲୋକ ନାହାନ୍ତି। ଏବଂ ଜଣେ ଭାଇ ଏଠି ଦେଖନ୍ତୁ ସୁଟିଂ କରୁଛନ୍ତି। ଏମିତି ଆପଣ ଦେଖିପାରୁଥିବେ, ସବୁପଟେ ଯୁଆଡ଼େ ଦେଖିବେ ଖାଲି ଫୁଲ ଗଛ। ବଢ଼ିଆ ଡିଜାଇନିଂରେ ସଜାଯାଇଛି ଏବଂ କୁଣ୍ଡ ଭିତରେ ହିଁ ରହିଛି। ଆପଣଙ୍କୁ ଆଉ ଟିକେ ପାଖକୁ ଯାଇ ଦେଖାଉଛି। ଦେଖିପାରୁଥିବେ, ଅନେକ ଗୁଡ଼ିଏ ଫୁଲ ଗଛ ଅଛି। ଏଠି କିଛି ଗେଣ୍ଡୁ ଫୁଲ ଗଛ ଅଛି। ଏଗୁଡ଼ା ଅନେକ ଗୁଡ଼ିଏ ଗେଣ୍ଡୁ ଫୁଲ ଗଛ ଚାରିପଟେ ଜାଲି ଗୁଡ଼ା ହେଇକି, ବାଉଁଶ ପୋତା ହେଇକି, ପୁରା ସମ୍ପୂର୍ଣ୍ଣ ତଳୁ ଯେଉଁ ଉପର ପର୍ଯ୍ୟନ୍ତ ମାଟି ଏବଂ ଚାରିପଟେ ଗେଣ୍ଡୁ ଫୁଲ ଗଛ ଲଗାଯାଇଛି, ପାଣି ଦିଆଯାଉଛି। ସେଥିପାଇଁ କି ଏତେ ବହଳିଆ ଗେଣ୍ଡୁ ଫୁଲ ଏଇ ଜାଗାଟାରେ ଫୁଟିଛି। ଏହିଠାରେ ଏହି ପାର୍କଟି ଶେଷ। ଏବେ ଚାଲନ୍ତୁ ଆଉ ଗୋଟିଏ ପାର୍କକୁ ଯିବା। ମୁଁ ଏବେ ଯୁଆଡ଼େ କ୍ୟାମେରା ଦେଖାଉଛି, ଦେଖନ୍ତୁ, ସେଇପଟେ ଆଉ ଗୋଟିଏ ପାର୍କ ଅଛି କିଛି ଦୂର ଗଲା ପରେ, ଯେଉଁଟାକି 300-400 ମିଟର ହେବ। ଆପଣଙ୍କୁ ତଳକୁ ଦେଖାଉଛି, ଦେଖନ୍ତୁ, ଏଠି ଖାଲି ଗୋଡ଼ି ରାସ୍ତା, ଯେଉଁଟାକି ନାଲି ଗୋଡ଼ି ରାସ୍ତା। ଏଠାରୁ ଆଗକୁ ଗଲେ ଆଉ କିଛି ବାଟରେ ଆଉ ଗୋଟିଏ ପାର୍କ ପଡ଼ିବ। ଏବେ କିଛି ବାଟ ଚାଲିକି ଆସିଲା ପରେ ଏହିଭଳି ଆଉ ଗୋଟିଏ ଗୋଲ ଟାଇପ୍ର ଛକ ପଡ଼ୁଛି, ଯେଉଁ ଛକରେ ଚାରିପଟକୁ ତୀର ଚିହ୍ନ ମରା ହେଇଛି। ଆମେ ଯଦି ଏହିଠାରୁ ଡାହାଣକୁ ଯାଉଛେ, ଆଉ ଗୋଟିଏ ପାର୍କ ପଡ଼ିବ। ଏବଂ ଦେଖନ୍ତୁ, ସବୁଆଡ଼େ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି, ଯେଉଁଟାକି ଔଷଧୀୟ ଗଛ। ଏବେ ଆମେ ଏହିପଟୁ ଆସିଲୁ, ଦେଖିପାରୁଥିବେ, ସେ ଆର ପାର୍କଟି ବି ଦେଖାଯାଉନି ଏଇଠୁ। ଏତିକି ବାଟ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଚରକ ଔଷଧୀୟ ଉଦ୍ୟାନ ବି ଲେଖା ହେଇଛି। ଏଠି ଆଉ ଗୋଟିଏ ପାର୍କ। ଏଠି ମୁଁ ଚାରିପଟକୁ ବୁଲେଇ ଦେଖୁଛି, ଆପଣ ଦେଖିପାରୁଥିବେ। ଏଠି ପାର୍କ ଏ ଜାଗା ତୁଳନାରେ ବହୁତ ଛୋଟ। ଯୁଆଡ଼େ ଦେଖିବେ ଏମିତି ରାସ୍ତା ହେଇଛି ଗାଡ଼ି ଗଲା ଭଳି ଏବଂ ଚାରିପଟେ ସବୁ ବିଭିନ୍ନ ପ୍ରକାର ଗଛ। ଏଠାକୁ ଅନେକ ସମୟରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଆସନ୍ତି। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଜାଗାଟି ବହୁତ ସୁନ୍ଦର ହେଇଛି ଏବଂ ମୁଁ କେବଳ ଦୁଇଟି ଯାକ ପାର୍କର ଭିଡ଼ିଓ ଦେଖେଇଲି, କାହିଁକିନା ଏଠି ବହୁତ ବଡ଼ ଏରିଆଟା, 160 ଏକର ପାଖାପାଖି ଏରିଆ। ଏଠି ଯୁଆଡ଼େ ଦେଖିବେ ଖାଲି ଔଷଧୀୟ ଗଛ ଅଛି। ପାଖାପାଖି 300 ଗଛ ଅଛି ଏଠାରେ ଔଷଧ ଗଛ। ଏବଂ ଏଇଠି ହେଉଛି ସେକେଣ୍ଡ ପାର୍କ। ଏଇ ସେକେଣ୍ଡ ପାର୍କ ଭିତର ଦୃଶ୍ୟ ହେଉଛି ଏହିଭଳି। ୟା ଭିତରେ ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଭିଡ଼ିଓରେ ଦେଖିପାରୁଥିବେ। ଏଇଠି ଗୋଟେ ଭୁବନେଶ୍ୱରରେ ବଢ଼ିଆ ଜାଗା ଅଛି, ଯେଉଁଟାକି ହେଉଛି ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର। ଏଠି ବି ବସିବା ପାଇଁ ଅଛି, ଆପଣ ଦେଖିପାରୁଥିବେ। ଏଠି ଚରକ ଋଷିଙ୍କର ମୂର୍ତ୍ତି ଅଛି ସାମ୍ନାରେ ଏବଂ ମୁଁ ଏହିଠାରେ ଛିଡ଼ା ହେଇ ଚାରିପଟକୁ ବୁଲେଇ ଦେଖାଉଛି, ଆପଣ ଦେଖିପାରୁଥିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍ ଏବଂ କମେଣ୍ଟରେ ଜଣାଇବେ ଏବଂ ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍।